ସାଙ୍ଗମାନେ କଳ୍ପନା କରନ୍ତୁ ଆପଣ ପ୍ରତିଦିନ ସକାଳେ ଏମିତି ଏକ କାମ କରିବା ପାଇଁ ଉଠୁଛନ୍ତି ଯାହାକୁ ଆପଣ ଭଲ ପାଆନ୍ତି ନାହିଁ। ଆପଣଙ୍କ ପାଖରେ ସବୁକିଛି ଅଛି, ଟଙ୍କା, ପଦବୀ ଆଉ ସମ୍ମାନ, କିନ୍ତୁ ଭିତରେ ଏକ ଶୂନ୍ୟତା। କ'ଣ ଆପଣ ଜାଣନ୍ତି କି ବିଶ୍ୱର 80%ରୁ ଅଧିକ ଲୋକ କେବଳ ଏଇଥିପାଇଁ ଅଶାନ୍ତ ରୁହନ୍ତି କାରଣ ସେମାନେ କେବେ ନିଜର ପ୍ରକୃତ ପେସନ୍କୁ ଖୋଜିପାରନ୍ତି ନାହିଁ। ଆଜିର ଏହି ଭିଡ଼ିଓ ଆପଣଙ୍କର ଜୀବନର ସେହି ଦ୍ୱନ୍ଦ୍ୱକୁ ସବୁଦିନ ପାଇଁ ଦୂର କରିଦେବ। ଆଶା କରୁଛି ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଆମେ ସମସ୍ତେ ଶୁଣୁଛୁ ଫଲୋ ୟୋର ପେସନ୍, କିନ୍ତୁ କେହି କୁହନ୍ତି ନାହିଁ ଏହି ପେସନ୍କୁ ଖୋଜିବା କେମିତି। କ'ଣ ଏହା କୌଣସି ଗୁପ୍ତ ଖଜାନା ଯାହାକି ଯେଉଁଠି ପୋତି ହୋଇ ରହିଛି? ନା, ଏହା ଆମ ଭିତରେ ହିଁ ଅଛି। ଆଜି ଆମେ ଏମିତି ଏକ ଜାପାନୀ ରହସ୍ୟ ବିଷୟରେ ଜାଣିବା ଯାହା ଶହ ଶହ ବର୍ଷ ଧରି ଲୋକଙ୍କୁ ସେମାନଙ୍କର ଜୀବନର ଉଦ୍ଦେଶ୍ୟ ଖୋଜିବାରେ ସାହାଯ୍ୟ କରିଆସୁଛି। ଜଣେ ବ୍ୟକ୍ତିଙ୍କର କଥା ଭାବନ୍ତୁ, ଯିଏ ଦିନରାତି ଏକ ବଡ଼ କମ୍ପାନୀରେ କାମ କରୁଥିଲା। ଦରମା ବହୁତ ଭଲ ଥିଲା, କିନ୍ତୁ ଖୁସି ନଥିଲା। ଦିନେ ସେ ନିଜ ଜେଜେବାପାଙ୍କୁ ପଚାରିଲା, ଜୀବନର ସାର୍ଥକତା କ'ଣ? ଜେଜେବାପା ହସିଲେ ଏବଂ କହିଲେ, ସେହି କାମକୁ ଖୋଜ ଯାହା ତୁମକୁ ସକାଳେ ବିଛଣାରୁ ଉଠିବା ପାଇଁ ଉତ୍ସାହିତ କରିବ। ଏହି ଉତ୍ସାହକୁ ଜାପାନୀ ଭାଷାରେ କୁହାଯାଏ ଇକିଗାଏ। ନିଜର ପେସନ୍ ଖୋଜିବା ପାଇଁ ଏହି 4ଟି ପ୍ରଶ୍ନ ନିଜକୁ ପଚାରନ୍ତୁ। ପ୍ରଥମ, ଆପଣ କେଉଁ କାମକୁ ସବୁଠାରୁ ଅଧିକ ଭଲ ପାଆନ୍ତି? ହ୍ୱାଟ୍ ୟୁ ଲଭ୍। ଏମିତି କେଉଁ କାମ ଅଛି ଯାହାକୁ କଲାବେଳେ ଆପଣ ସମୟ ଭୁଲି ଯାଆନ୍ତି? ସେଇଟା ଚିତ୍ର ଅଙ୍କା ହେଉ କିମ୍ବା ରୋଷେଇ ହେଉ କିମ୍ବା କାହା ସହ କଥା ହେବା ମଧ୍ୟ ହେଉ। ଦ୍ୱିତୀୟ, ଆପଣ କେଉଁ କାମରେ ମାହିର? ହ୍ୱାଟ୍ ୟୁ ଆର୍ ଗୁଡ୍ ଏଟ୍। ହୁଏତ ଆପଣ ଭଲ ଲେଖିପାରନ୍ତି, ଭଲ ବୁଝାଇ ମଧ୍ୟ ପାରନ୍ତି କିମ୍ବା ବୈଷୟିକ ଜ୍ଞାନ କୌଶଳରେ ଦକ୍ଷ। ଆପଣଙ୍କର ଦକ୍ଷତା ବା ସ୍କିଲ୍ କ'ଣ? ତୃତୀୟ, ଦୁନିଆକୁ ଏବେ କେଉଁ ଜିନିଷର ଆବଶ୍ୟକତା ଅଛି? ହ୍ୱାଟ୍ ଦ ୱାର୍ଲ୍ଡ ନିଡ୍। କେବଳ ନିଜର ଖୁସି ପାଇଁ କାମ କଲେ ଚଳିବ ନାହିଁ। ଆପଣଙ୍କର କାମ ଦ୍ୱାରା ଅନ୍ୟ କାହାର ଲାଭ ହେଉଛି କି? ସମାଜର କୌଣସି ସମସ୍ୟାର ସମାଧାନ ହେଉଛି କି? ଏବଂ ଚତୁର୍ଥ, ସେହି କାମ ପାଇଁ ଆପଣଙ୍କୁ କ'ଣ ଅର୍ଥ ମିଳିପାରିବ? ହ୍ୱାଟ୍ ୟୁ କ୍ୟାନ୍ ବି ପେଡ୍ ଫର୍। ଶେଷରେ ଏକ ସୁନ୍ଦର କ୍ୟାରିୟର ପାଇଁ ଆର୍ଥିକ ସ୍ଥିରତା ଜରୁରୀ। କ'ଣ ଆପଣଙ୍କର ସେହି ପେସନ୍କୁ ଏକ ପ୍ରଫେସନ୍ ବା ବୃତ୍ତିରେ ବଦଳାଇ ପାରିବେ? ଇକିଗାଇ ବହିରେ ଲେଖା ଅଛି ଯେ ଯେତେବେଳେ ଏହି 4ଟି ଯାକ ଦିଗ ଏକାଠି ମିଶିଯାଏ ସେତେବେଳେ ଜନ୍ମ ହୁଏ ଆପଣଙ୍କର ପ୍ରକୃତ ପେସନ୍। ଏଠାରେ ଗୋଟିଏ କଥା ବୁଝିବାକୁ ହେବ, ପେସନ୍ କୌଣସି ଗୋଟିଏ ଦିନର ଘଟଣା ନୁହେଁ, ଏହା ଏକ ଯାତ୍ରା। ଅନେକ ସମୟରେ ଆମେ ଭାବୁ ଯେ ଆମେ କିଛି ନୂଆ କାମ କଲେ ଫେଲ୍ ହୋଇଯିବା, କିନ୍ତୁ ମନେ ରଖନ୍ତୁ, ଭୁଲ କରିବା ଅପେକ୍ଷା କିଛି ନ କରି ବସି ପଡ଼ିବା ସବୁଠାରୁ ବଡ଼ ଭୁଲ ହୋଇଥାଏ। ଆପଣ ଯେତେ ଅଧିକ ଜିନିଷ ଚେଷ୍ଟା କରିବେ ସେତେ ଶୀଘ୍ର ନିଜକୁ ଚିହ୍ନି ପାରିବେ। ଆପଣ ଜାଣନ୍ତି କି KFCର ପ୍ରତିଷ୍ଠାତା କର୍ଣ୍ଣେଲ ସାଣ୍ଡେର୍ସ 65 ବର୍ଷ ବୟସରେ ନିଜର ପେସନ୍ ଖୋଜି ପାଇଥିଲେ। ତେଣୁ ପେସନ୍ ଖୋଜିବାର କୌଣସି ନିର୍ଦ୍ଦିଷ୍ଟ ବୟସ ନାହିଁ। ଆଜିର ଡିଜିଟାଲ ଯୁଗରେ ଆପଣ ନିଜର ସୌଖିନ କାମକୁ ମଧ୍ୟ ବିଶ୍ୱସ୍ତରରେ ବ୍ୟବସାୟରେ ପରିଣତ କରିପାରିବେ। ପରିଶେଷରେ ଏତିକି କହିବି, କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ନିଜ ଭିତରେ ସେହି ଛୋଟ ଶବ୍ଦକୁ ଶୁଣନ୍ତୁ ଯାହା ଆପଣଙ୍କୁ ଉତ୍ସାହିତ କରୁଛି। ନିଜର ସୁବିଧା ସୁଯୋଗ ବା କମ୍ଫର୍ଟ ଜୋନ୍କୁ ବାହାରି ଆସନ୍ତୁ ଏବଂ ନୂଆ ନୂଆ କାମ ଶିଖନ୍ତୁ। ଆପଣଙ୍କର ଇକିଗାଇ ଆପଣଙ୍କୁ ଅପେକ୍ଷା କରିଛି। ମନେ ରଖନ୍ତୁ, ଆପଣ ସେହି କାମ କରିବା ପାଇଁ ଜନ୍ମ ହୋଇନାହାନ୍ତି ଯାହା ଆପଣଙ୍କୁ କେବଳ ବଞ୍ଚାଇ ରଖିବ, ବରଂ ସେହି କାମ ପାଇଁ ଜନ୍ମ ହୋଇଛନ୍ତି ଯାହା ଆପଣଙ୍କୁ ଜୀବନ୍ତ ଅନୁଭବ କରାଇବ।